Hello students, welcome to MRT video. ଆଜି ଆମେ ତୁମ ଜଣା ଅଜଣା ବହିର ପ୍ରଥମ ପାଠ ଘରେ ବାହାରେ ରାସ୍ତାରେ ପାଠଟିକୁ ପଢ଼ିବା। ଘରେ ବାହାରେ, ବିଦ୍ୟାଳୟରେ, ଖେଳ ପଡ଼ିଆରେ ଆଦି ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାରର ଘଟଣା ଘଟିଥିବାର ଦେଖିଥାଉ ଓ ସେହି ଘଟଣା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଆମକୁ ଭଲ ଲାଗିଥାଏ ଓ କେତେ ଗୁଡ଼ିଏ ଖରାପ ଲାଗିଥାଏ। ତେଣୁ ଆସ, ଆମେ କେତେ ଗୁଡ଼ିଏ ଚିତ୍ର ଦେଖିବା। ଘରେ ଘଟୁଥିବା କେତେକ ଘଟଣା: ଭାଇ ଭଉଣୀ ମାଡ଼ଗୋଳ କରିବା, ଭାଇ ଭଉଣୀ ମାଡ଼ଗୋଳ ନ କରି ମିଳିମିଶି ରହିବା, ଗୁରୁଜନଙ୍କ କଥା ନ ମାନିବା, ଗୁରୁଜନଙ୍କ କଥା ମାନିବା। ବିଦ୍ୟାଳୟରେ ଘଟୁଥିବା କେତେକ ଘଟଣା: ଶ୍ରେଣୀଗୃହରେ ଖେଳିବା, ଶ୍ରେଣୀଗୃହରେ ଶାନ୍ତି ବଜାୟ ରଖିବା, ପ୍ରତିଦିନ ବିଦ୍ୟାଳୟକୁ ଯିବା, ବିଦ୍ୟାଳୟକୁ ନ ଯିବା। ବାହାରେ ଘଟୁଥିବା କେତେକ ଘଟଣା: ଏଟିଏମ୍ରୁ ଧାଡ଼ିରେ ଠିଆ ହୋଇ ଟଙ୍କା ଉଠାଇବା, ଏଟିଏମ୍ରୁ ଠେଲାପେଲା ହୋଇ ଟଙ୍କା ଉଠାଇବା, ବସ୍ରେ ଚଢ଼ିବା ବେଳେ ଧାଡ଼ି ହୋଇ ଚଢ଼ିବା, ବସ୍ରେ ଚଢ଼ିବା ବେଳେ ଠେଲାପେଲା ହୋଇ ଚଢ଼ିବା। ଏସବୁ ଚିତ୍ର ଭିତରୁ ତୁମକୁ କେଉଁଗୁଡ଼ିକ ଠିକ୍ ଲାଗୁଛି କୁହ। ଏହି ଚିତ୍ରରେ ଦ୍ୱିତୀୟ ଚିତ୍ର ଠିକ୍, ପ୍ରଥମ ଚିତ୍ରଟି ଭୁଲ। ଏହି ଚିତ୍ରରେ ଦ୍ୱିତୀୟ ଚିତ୍ରଟି ଠିକ୍, ପ୍ରଥମ ଚିତ୍ରଟି ଭୁଲ। ଏହି ଚିତ୍ରରେ ଦ୍ୱିତୀୟ ଚିତ୍ରଟି ଠିକ୍ ଏବଂ ପ୍ରଥମ ଚିତ୍ରଟି ଭୁଲ। ଏହି ଚିତ୍ରରେ ପ୍ରଥମଟି ଠିକ୍ ଏବଂ ଦ୍ୱିତୀୟ ଚିତ୍ରଟି ଭୁଲ। ଏହି ଚିତ୍ରରେ ପ୍ରଥମ ଚିତ୍ରଟି ଠିକ୍ ଏବଂ ଦ୍ୱିତୀୟ ଚିତ୍ରଟି ଭୁଲ ଅଟେ। ଏହି ଚିତ୍ରରେ ପ୍ରଥମଟି ଠିକ୍ ଏବଂ ଦ୍ୱିତୀୟଟି ଭୁଲ। ଏଥିରୁ ଆମେ ଠିକ୍ ଓ ଭୁଲ ଦୁଇ ପ୍ରକାରର ଚିତ୍ର ପାଇଲେ। ତୁମମାନଙ୍କୁ ଠିକ୍ ମନେ ହେଉଥିବା କାମଗୁଡ଼ିକ ହିଁ ଶୃଙ୍ଖଳିତ ବ୍ୟବହାର ଓ ତୁମମାନଙ୍କୁ ଭୁଲ ମନେ ହେଉଥିବା କାମଗୁଡ଼ିକ ହିଁ ବିଶୃଙ୍ଖଳିତ ବ୍ୟବହାର। ତାହେଲେ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଆମ ଜୀବନରେ କେଉଁ ପ୍ରକାରର ବ୍ୟବହାରର ଆବଶ୍ୟକତା ରହିଛି? ଉତ୍ତର: ଶୃଙ୍ଖଳିତ ବ୍ୟବହାର। ଆମ ଜୀବନରେ ଶୃଙ୍ଖଳିତ ବ୍ୟବହାରର କାହିଁକି ଆବଶ୍ୟକତା ରହିଛି? ଉତ୍ତର: ଶୃଙ୍ଖଳିତ ବ୍ୟବହାର ଦ୍ୱାରା ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରୁହେ। ତୁମ ପାଇଁ କାମ: ଠିକ୍ ବା ଭୁଲ କୁହ। ବହିପତ୍ର ଏଣେତେଣେ ଫୋପାଡ଼ିବା, ଗୁରୁଜନଙ୍କୁ ସମ୍ମାନ ଦେବା, ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା, ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା, ସଉଦା କିଣିବା ସମୟରେ ଧାଡ଼ିରେ ଯିବା ଓ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥିମଧ୍ୟରୁ ତୁମକୁ ଯେଉଁଗୁଡ଼ିକ ଠିକ୍ ଲାଗୁଛି ଓ ଯେଉଁଗୁଡ଼ିକ ଭୁଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ।